ଚଳିତ ମାସ 27/10/2025 ତାରିଖ ଦିନ ସିପିଆଇ ଏମ୍ଏଲ୍ ଲିବରେସନ୍ ରାୟଗଡ଼ା ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିବା ଅନୁଯାୟୀ ଆନ୍ଧ୍ରରେ ବାତ୍ୟା ସ୍ଥଳଭାଗ ଛୁଇଁବ। ଯେହେତୁ ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ଓଡ଼ିଶା ରହିଛି, ଦକ୍ଷିଣ ଓଡ଼ିଶାରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ରହିବ। ପୂର୍ବରୁ ମଧ୍ୟ ଲଘୁଚାପ ତିତିଲି ଯୋଗୁଁ ଗୁଣୁପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା, ଯାହା ଏବେ ପର୍ଯ୍ୟନ୍ତ ଚାଷୀର ମେରୁଦଣ୍ଡ ସଳଖି ପାରିନାହିଁ। ଚଳିତ ମାସ ଅକ୍ଟୋବର 2/10/2025 ତାରିଖ ଦିନ ଲଘୁଚାପରେ କପା ଫୁଲ ଫଳ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେବା ସହ ଏବଂ ଭୂସ୍ଖଳନ ଫଳରେ ଚାଷୀମାନଙ୍କ ଧାନ ନଷ୍ଟ ଯୋଗୁଁ ଚାଷୀଙ୍କ ଆଶା ମଉଳି ହୋଇଯାଇଛି। ତେଣୁ ଆଗକୁ ହେବାକୁ ଥିବା ଲଘୁଚାପ ମନ୍ଥ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆନ୍ଧ୍ରକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ଧାନ, କପା, ବାଇଗଣ, ପୋଟଳ, ଜହ୍ନି, ତୋରଡ଼ା ଓ ଅନ୍ୟାନ୍ୟ ଫସଲ କ୍ଷତି ଘଟିବ। ତେଣୁ ଲଘୁଚାପ ସାରିବା ସଙ୍ଗେ ସଙ୍ଗେ କ୍ଷେତ୍ର କର୍ମଚାରୀମାନେ ସଠିକ୍ ଭାବେ କ୍ଷୟକ୍ଷତି ଆକଳନ କରି ଧାନ ଚାଷୀଙ୍କୁ ଏକର ପିଛା 70,000 ଟଙ୍କା, କପା ଚାଷୀମାନଙ୍କୁ ଏକର ପିଛା 90,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ସିପିଆଇ ଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ ତ୍ରିପଦୀ ଗମାଙ୍ଗ ଦାବି କରିଛନ୍ତି। Bureau report, Sakshi TV Odia.